ତ ଏଟିଏମ୍ରୁ ଟଙ୍କା ଉଠାଣରେ ଲାଗିବ ଚାର୍ଜ, ସର୍ବନିମ୍ନ ବାଲାନ୍ସ ରହିବ ପରିବର୍ତ୍ତନ ସହିତ କମ୍ ହେବ କାର୍ ଏବଂ ବାଇକ୍ର ଦାମ୍। ତ ଏଟିଏମ୍ରୁ ଟଙ୍କା ଉଠାଣରେ ମଧ୍ୟ ଆପଣଙ୍କ ପାଇଁ ଚାର୍ଜ ନିଆଯିବ। ଯଦି ଆପଣ ଗୋଟିଏ ମାସରେ 5 ଥରରୁ ଅଧିକ ଥର ଟଙ୍କା ଉଠାନ୍ତି ତେବେ ଆପଣଙ୍କ ଉପରେ ଚାର୍ଜ ମଧ୍ୟ ଲଗାଯିବ। ଏସ୍ବିଆଇର ନିୟମ ଅନୁସାରେ ଗୋଟେ ମାସରେ ଧାର୍ଯ୍ୟଠାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କ ଠାରୁ ଚାର୍ଜ ନେବ ବ୍ୟାଙ୍କ। ତ ଅନ୍ୟପଟେ ଡେବିଟ୍ କାର୍ଡ଼ ହଜିଯାଇଥିବ କିମ୍ବା ନଷ୍ଟ ହୋଇଯାଇଥିବ, ତାକୁ ଆପଣ ଆଉ ଥରେ ପାଇବା ପାଇଁ ହେଲେ 200 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେପଟେ ଟାଇଟାନିକ୍ କାର୍ଡ଼ ପାଇଁ ବର୍ଷକୁ 250 ଟଙ୍କା ଦେବାକୁ ପଡ଼ିବ ବୋଲି RBI ତରଫରୁ ଜଣାପଡ଼ିଛି। ସେମିତି RBI ନିୟମ ଅନୁସାରେ ଅଗଷ୍ଟ 1ରୁ ସେଭିଙ୍ଗ ଆକାଉଣ୍ଟରେ ମଧ୍ୟ ବଦଳିବ ବୋଲି RBI ତରଫରୁ ଜଣାଯାଇଛି। ସର୍ବନିମ୍ନ ବାଲାନ୍ସରେ ମଧ୍ୟ ପରିବର୍ତ୍ତନ କରାଯିବ। ତ ଆଜିଠାରୁ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଆଦାୟ କରିବାକୁ ନିଷ୍ପତ୍ତି ମଧ୍ୟ ନେଇ ସାରିଛନ୍ତି। ତ 3ଟି ଚାର୍ଜେସ୍ ପରେ ଆପଣମାନଙ୍କଠାରୁ ଚାର୍ଜ ଆଦାୟ କରିବ ଉକ୍ତ ବ୍ୟାଙ୍କ। ତ ସେ ବ୍ୟାଙ୍କ ଗୁଡ଼ିକ ହେଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଆକ୍ସିସ୍ ବ୍ୟାଙ୍କ ଏବଂ କୋଟାକ୍ ମହିନ୍ଦ୍ରା ବ୍ୟାଙ୍କର। ସବୁ ନିୟମ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ମଧ୍ୟ ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ଯେଉଁଟାକି ଏକାଉଣ୍ଟର ସର୍ବନିମ୍ନ ବାଲାନ୍ସ ଠାରୁ କମ୍ ବାଲାନ୍ସ ଯଦି ଥିବ ତାହେଲେ ଆପଣମାନଙ୍କୁ ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ସେପଟେ କାର୍ ଏବଂ ବାଇକ୍ ଶସ୍ତାରେ ମଧ୍ୟ ଆପଣମାନଙ୍କୁ ମିଳିବ। ତ ଯାନବାହନର ଯାହା ବି ସବୁ ନିୟମ ଅଛି ସବୁ ନିୟମକୁ ପରିବର୍ତ୍ତନ କରାଯିବ। ଅଗଷ୍ଟ 1, 2020ରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତା ସହିତ ଅଟୋ ଇନ୍ସୁରାନ୍ସ ନିୟମ ପରିବର୍ତ୍ତନ ହେବା ପରେ ନୂଆ କାର୍ ଏବଂ ବାଇକ୍ର ଦାମ୍ କମ୍ ହେବ ବୋଲି ଜଣାପଡ଼ିଛି। ସେପଟେ ସବୁଠୁ ବଡ଼ ଖବର ହେଲା ଇ ବାଣିଜ୍ୟ ନିୟମ ଉପରେ ମଧ୍ୟ ପରିବର୍ତ୍ତନ ହେବ, ଯେମିତିକି ଅନଲାଇନ୍ ସପିଂ ଉପରେ। ତ ମେକ୍ ଇନ୍ ଇଣ୍ଡିଆ ଉତ୍ପାଦକ ପ୍ରୋତ୍ସାହିତ କରିବା ପାଇଁ ଅଗଷ୍ଟ 1ରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ନିଜ ୱେବସାଇଟ୍ରେ ଉତ୍ପାଦ ସହିତ ଉତ୍ପାଦିତ ଦେଶର ସୂଚନା ମଧ୍ୟ ପ୍ରଦାନ କରିବାକୁ ବାଧ୍ୟତାମୂଳକ ବୋଲି ସରକାର କହିଛନ୍ତି। ତାହା କେଉଁ ଦେଶର ଜିନିଷ ତିଆରି କରୁଛି କମ୍ପାନୀମାନଙ୍କୁ କହିବାକୁ ମଧ୍ୟ ପଡ଼ିବ। ତ ତେବେ ଅଧିକ କମ୍ପାନୀ ଏହି ସୂଚନା ସବୁ ଦେବା ଆରମ୍ଭ ମଧ୍ୟ କରିସାରିଲେଣି। ତ ଅଗଷ୍ଟ 1ଠାରୁ ସବୁ କମ୍ପାନୀ ସୂଚନା ଦେବେ ବୋଲି ଜଣାପଡ଼ିଛି। ସେପଟେ ଚାଷୀଙ୍କ ପାଇଁ ରହିଛି ଖୁସି ଖବର, ଯେଉଁଟାକି କିଷାନ ସମ୍ମାନନିଧି ଯୋଜନାର 6ଷ୍ଠ କିସ୍ତି ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ ସରକାର 2000 ଟଙ୍କା ଲେଖାଏଁ 6ଷ୍ଠ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଏକାଉଣ୍ଟରେ ଜମା କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ସମ୍ମାନନିଧି ଯୋଜନାର 5ମ କିସ୍ତି ଯେଉଁଟାକି ଥିଲା ଲାଷ୍ଟ କିସ୍ତି, ତ ସେଇଟା ଏପ୍ରିଲ 1, 2020ରେ ମଧ୍ୟ ଦିଆଯାଇଥିଲା। ତେବେ ଆଜିଠାରୁ ଏହିସବୁ ନିୟମ ଲାଗୁ ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।